ପନିରରେ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ। କେବେ ବାଦାମ ପନିର ବନେଇ ଖାଇଛନ୍ତି? ଯଦି ବି ନ ଖାଇଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ ମୁଁ ପନିରଟାକୁ କାଟି ଦେଉଛି। ଆମର ଅଛି ପାଲଙ୍ଗ ପନିର, ମଟର ପନିର, କାଜୁ ପନିର, କିନ୍ତୁ ସବୁଠାରୁ ଆମର ଟେଷ୍ଟ ଲାଗିବ ଏ ବାଦାମ ପନିର। ଥରେ ବନେଇଲେ ଆପଣମାନେ ସବୁବେଳେ ମନ କରିବେ କି ବନେଇବାକୁ। ଏତେ ଟେଷ୍ଟି, ଥରେ ଖାଇଲେ ତ ଆପଣମାନେ ସବୁବେଳେ ମନ କରିବେ ଖାଇବା ପାଇଁ। ସତ କହିବାକୁ ଗଲେ କିଛି ବି ମସଲା ନାହିଁ, କମ୍ ମସଲାରେ ଆମର ବନିଯିବ ବାଦାମ ପନିର ଆଉ ବହୁତ ଟେଷ୍ଟି ଲାଗିବ। ରୁଟି ଆଉ ପରଟା କି ଭାତ ଯାହା ସହିତ ବି ଖାଇପାରିବେ। ମୁଁ ବାଦାମଟାକୁ ଆଗରୁ ଭିଜେଇକି ରଖିଦେଇଥିଲି। ଯେହେତୁ ବାଦାମ ପନିର ବନଉଛେ, ବାଦାମର କ୍ୱାଣ୍ଟିଟିଟା ଅଧିକା ରହିବ। ଏଇଠି ଅଳ୍ପ କିଛି ପନିର ଆଉ କ୍ଷୀର। ପନିର ଦେବା ଦ୍ୱାରା ଆମର ଗ୍ରେଭିଟା ମୋଟା ଆସିବ, କ୍ଷୀର ଦେଲେ ଆମର ଟେଷ୍ଟି ମଧ୍ୟ ହେବ। ପନିରଟା ହାଲକା ମୁଁ ଭାଜି ସାରିଲାଣି, ଲୁଣ ଆଉ ହଳଦୀ ପାଣିରେ ପକାଇ ଦେଉଛି। ଲୁଣ ହଳଦୀ ପାଣିରେ ପକାଇଲେ ଆମର ପନିରଟା ସଫ୍ଟ ହେଇଯିବ। ଗୋଟେ ପ୍ରକାର କହିବାକୁ ଗଲେ ଆମର ଇଏ ହେଲ୍ଦି ରେସିପି। ମୋର ଗୋଟା ମସଲାରେ ଅଛି ଗୁଜୁରାତି, ଡାଲଚିନି ଆଉ ତେଜପତ୍ର। ପିଆଜକୁ ମୁଁ ଭାଜି ଦେଉଛି। ଅଧା ଚାମଚ ମୁଁ ଦେଇଦେଇଛି ଏଥିରେ ଅଦା ରସୁଣ ଛେଚା ଆଉ ଲଙ୍କା ଆଉ ହଳଦୀ ଗୁଣ୍ଡ ଦେଇକରି ମୁଁ ପିଆଜ ସହିତ ଭାଜି ଦେଉଛି। ତାପରେ ଆମେ ଯେଉଁ ବାଦାମର ଗ୍ରେଭିଟାକୁ ରଖିଥିଲେ, ଏଇ ସମୟରେ ମୁଁ ଦେଇଦେଉଛି। ଆଉ ଟିକେ ପାଣି ଦେଇ ମୁଁ ତାକୁ ଭଲସେ କଷେଇ ଦେଉଛି। ଅଧା ଚାମଚରେ ବହୁତ କମ୍ ଲଙ୍କା, ସରି, ଆମର ଏଥିରେ ମୁଁ ପକାଇ ଦେଉଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଟମାଟୋ ଜାଗାରେ ମୁଁ ଏଥିରେ ପକାଇ ଦେଉଛି ଟମାଟୋ ସସ୍, ଟେଷ୍ଟ ମଧ୍ୟ ଭଲ ଆସିବ। ବେଶୀ କିଛି ମସଲା ନାହିଁ, ଆପଣମାନେ ତ ଦେଖୁଛନ୍ତି ମୁଁ କେମିତି ସବୁ କମ୍ ମସଲା ଏଥିରେ ବ୍ୟବହାର କରିଛି। ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଉଛି ପନିରଟା। ଆଉ କିଛି ବି ଏଥିରେ ମସଲା ନାହିଁ ଆମର। ରୁଟି ଆଉ ଭାତ ସହିତ ତ ଖାଇବାକୁ ଏହାର ମଜା ଆସିଯିବ। ନିହାତି ଥରେ ବନେଇକରି ଖାଇବେ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ତରକାରୀଟା ଭିତରେ ହେଇଗଲାଣି। ମୁଁ ପକାଇ ଦେଉଛି ଲାଷ୍ଟରେ ଧନିଆ ପତ୍ର ଆଉ ସାଙ୍ଗେ ସାଙ୍ଗେ ମୁଁ ବାଢ଼ି ଦେଉଛି। ରେଡ଼ି ହେଇଗଲା ଆମର ବାଦାମ ପନିର। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ପ୍ରତି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।